ଆଜି ଆମେ ବନାନ ଆଉ ଫଳା ବିଷୟରେ ସବୁ ଜାଣିବା। ଆ କାର କରେ ଆକାର କା, ହସେଇ ଇକାର କରେ ହସେଇକାର କି, ଦୀର୍ଘଇକାର କରେ ଦୀର୍ଘଇକାର କି, ହସଉ ଉକାର କରେ ହସଉକାର କୁ, ଦୀର୍ଘଉକାର କରେ ଦୀର୍ଘଉକାର କୁ, ରୁକାର କରେ ରୁକାର କୃ, ଏକାର କରେ ଏକାର କେ, ଐକାର କରେ ଐକାର କଇ, ଓକାର କରେ ଓକାର କୋ, ଔକାର କରେ ଔକାର କୌ, ଅଂଶୁମାର କରେ ଅଂଶୁମାର କମ୍, ବିସର୍ଗ କରେ ବିସର୍ଗ କ, ଚନ୍ଦ୍ରବିନ୍ଦୁ କରେ ଚନ୍ଦ୍ରବିନ୍ଦୁ କ, ହଳନ୍ତ କରେ ହଳନ୍ତ କ, ଜିଅଫଳା କରେ ଜିଅଫଳା କିଅ, ରଫଳା କରେ ରଫଳା ରଫଳା କ୍ର, ଳଫଳା କରେ ଳଫଳା କ୍ଳ, ୱଫଳା କରେ ୱଫଳା କ୍ୱ, ମଫଳା କରେ ମଫଳା କ୍ମ, ନଫଳା କରେ ନଫଳା କ୍ନ, ରେଫ କରେ ରେଫ ର୍କ। ଏହାକୁ ଆମେ ଗୋଟିଏ ଗୋଟିଏକୁ ନେଇ ପୁରା କ ଠାରୁ ଲ ପର୍ଯ୍ୟନ୍ତ ଲେଖିବା। ଯେପରି ଆକାର କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଯା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଅଣରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଜ୍ୟରେ ଆକାର ଜିଆ, ରରେ ଆକାର ରା, ଳରେ ଆକାର ଳା, ୱରେ ଆକାର ୱା, ତାଲବେଶରେ ଆକାର ସା, ସରେ ଆକାର ସା, ସରେ ଆକାର ସା, ହରେ ଆକାର ହା, କ୍ଷରେ ଆକାର କ୍ଷା, ୟରେ ଆକାର ୟା, ଲରେ ଆକାର ଲା। ଏହିପରି ଆମେ ସବୁ ବନାନ ଫଳାକୁ ନେଇ ଆମେ କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରରେ ଏହାକୁ ପ୍ରୟୋଗ କରି ଲେଖିବା। ଧନ୍ୟବାଦ।